ଚାଲନ୍ତୁ ଟିକେ କାହ୍ନା ଭାଇଙ୍କ ସହିତ ମଜାମସ୍ତି କରିବା। ନାଟକ ହେଉଛି ନାଟକ ଭିତରେ ଏ ଯେଉଁ ଭିଡ଼ିଓ କରନା ସେକ୍ରେଟାରୀ ମନା କରୁଛନ୍ତି। କିଏ ସେକ୍ରେଟାରୀ ମନା କରୁଛନ୍ତି ଭିଡ଼ିଓ ହବନି ହବନି କହିବା ଭିଡ଼ିଓ କଲନି ମାରି ହବନି ଜଣକୁ ଯୋଡ଼ାଏ ଚ୍ୟାନେଲ୍ ଆଜ୍ଞା ଖୋଲିଲେଣି ରୋହନା ଆଉ ତା ସ୍ତ୍ରୀ ମାମାଲି ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେଣି କହୁଛନ୍ତି ଆପଣମାନେ ସବୁ ଦେଖିବେ ଯଦି ଭଲ ପାଇବେ ଦେଖିବେ ସବସ୍କ୍ରାଇବ୍ କରିବେ ଲାଇକ୍ କରିବେ ସେୟାର କରିବେ ଆଉ ମାଲଟା ଦେଖିଲେ ତ ଯାହା କହିବା ଆମେ ଭିଡ଼ିଓଟା ଦେଖିଲେ ତ କ'ଣ କହିବା ତାଙ୍କର 5 କୋଟି ହଜିଯାଇଛି। କ'ଣ ସେଇଟାକୁ ବୋଧେ ଟିକେ ବିଟ୍ ମାରିଦେବୁ ନା ଆଜ୍ଞା ନା ମାମୁଁ କଳାକାର ଖଇନି ଖାଉଛନ୍ତି ତମେ କୁହ କଳାକାର ଖାଉଛନ୍ତି ନିଶା ଦ୍ରବ୍ୟ ଆଉ କ'ଣ ଖାଉଛନ୍ତି ହେଇଗଲା ଭିଡ଼ିଓ ହେଇଗଲା ପାଟରେ ତ ଦୁଇଟା ଚ୍ୟାନେଲ୍ ବର୍ତ୍ତମାନ ଖାଲି ଉଠୁଛି ଦୁଇଟା ଚ୍ୟାନେଲ୍ ଉଡ଼ୁଛି କ'ଣ କହୁଛନ୍ତି ଡାଇଲଗ୍ଟା ଟିକେ ଶୁଣି ଚ୍ୟାନେଲ୍ଟା 8-10 ଦିନ ହେଲା ଫୁଲ୍ ମାତ୍ରା ମୋ ତାହେଲେ ଜାଗାର 87 କେ चा टे आनु पिया मामू कौन कह मामाली चैनल एटा कौन रसगुल्ला
କାହିଁକି ଧରିଛୁ? ମୁଁ ଯେତେ ଶୋଇଛି ମୋବାଇଲ ଲାଗି କଣ ଖାଉଥିଲା କହୁଥିଲା ଇଏ କଣ ଆକୁ କିଏ ଖାଉଛି? ଏଇଟା ରୋହନ କୁମାର ଖାଉଛନ୍ତି। ସ୍ୱାମୀ କି ଜାଣି ଜାଣି ଦଉଛି ସିଗାରେଟ। ନା ନା ଏଟା ଛଡେଇକି ରଖିଛି ଜାଣିବେନି ଛଡେଇକି ଏଇଟା ଦେଖାନି ସିଗାରେଟ ଟାଣେ ରୋହନ। ରୋହିମିଆ ପଠାଣ